Welcome dear friends, Sasmita creation and selection presents all types of content. Please share, comment, like and subscribe this channel. Thank you. ନବବର୍ଷରେ ଓଡ଼ିଶାର ପ୍ରତିଷ୍ଠିତ ସାମାଜିକ ଅନୁଷ୍ଠାନ ଲାସସା କର୍ମକର୍ତ୍ତାଙ୍କର ଅଭିନବ ପ୍ରୟାସ। ଅଂଗ୍ରେଜୀ ନବବର୍ଷକୁ ସାରା ବିଶ୍ୱ ଅତ୍ୟନ୍ତ ମୌଜ ମସ୍ତି ଦର୍ଶନୀୟ ସ୍ଥାନ ଭ୍ରମଣ କରି ଅତିବାହିତ କରୁଥିବା ବେଳେ ଓଡ଼ିଶାର ପ୍ରତିଷ୍ଠିତ ସାମାଜିକ ଅନୁଷ୍ଠାନ ଲାସସା ନବବର୍ଷଟିକୁ ପ୍ରତିବର୍ଷ ଭଳି ତାର ନିଆରା ଢଙ୍ଗରେ ଗରିବ ନାରାୟଣଙ୍କ ସେବାରେ ଅତିବାହିତ କରିଥିଲା। ଅନୁଷ୍ଠାନ ପ୍ରତିଷ୍ଠାତା ସଭ୍ୟମାନେ ନିଜ ନିଜର ଖର୍ଚ୍ଚରୁ ସଞ୍ଚିତ କରି ଶୀତ ଦିନରେ ଖୋଲା ଆକାଶ ତଳେ ରହୁଥିବା ନିରାଶ୍ରୟ ଲୋକମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ସ୍ଥାନୀୟ ବିଦ୍ୟାଧରପୁର ଧାନ ଗବେଷଣା କେନ୍ଦ୍ର ନିକଟସ୍ଥ ବସ୍ତି ଏବଂ ପଥରମୁଣ୍ଡି ବସ୍ତି ଅଞ୍ଚଳ ପରିଦର୍ଶନ କରି ଅନୁଷ୍ଠାନର ପ୍ରତିଷ୍ଠିତା ସମାଜସେବୀ ସ୍ମିତା ରଥ ଏବଂ ପ୍ରତିଷ୍ଠାତା ସଭ୍ୟା ସମାଜସେବୀ ତଥା ସୁସାହିତ୍ୟିକ ସସ୍ମିତାନନ୍ଦ ଶୀତରେ ଥରୁଥିବା ଲୋକମାନଙ୍କୁ ଚିହ୍ନଟ କରି କମ୍ବଳ ପ୍ରଦାନ କରି ସ୍ଥାନୀୟ ଅଞ୍ଚଳରେ ନବବର୍ଷ ପାଳନ କରିଥିଲେ।